ଓ କି ମାଛ। ଜୟ ଜଗନ୍ନାଥ। ଦେଖନ୍ତୁ ନୂଆ ନଈରେ କେମିତି ଫିସିଂ ଚାଲିଛି। ଏ ଲୋକ ପୁରା ମେଳନ ଭଳି। ହଁ ଆମ ଟୁବାଇଙ୍କର ମାଛ ଲଗେଇ ସାରିଲାଣି ଟୁବାଇ। ଟୁବାଇରେ କ'ଣ ଅଛି, ସକାଳୁ ଆଇଲାଣି, ଆମେ ତ ଲେଟ୍ରେ ପହଞ୍ଚିଲୁ। ଓ ବାପି ବି ଗୋଟେ ମାଛ ଲଗେଇ ସାରିଲାଣି। ରେଡ଼ି ରେଡ଼ି। ସକାଳୁ ଆଇଲାଣି ଆଉ। ଆଗେଇ ଗାଡ଼। ହଁ ସେଠି ଗୋଟେ ମାଛ ଲାଗିଲାଣି। ହେଲା ତାଙ୍କୁ ଆମେ ଜାଣିନୁ ସେ କେଉଁଠୁ। ଓ ଏଇଠି ଲଗେଇଛି ଆମ। ଓ ଭାଇ ଆରାମସେ ଆଣ। ଓ ଉଷ୍ଟାଇ ଖେଳ କରିଦେଲା ଆଉ। ହସ ଆଉ। ବାଲି ବୋଇଟା ମାଛଟା ଡେଇଁବ, ଡବଲ କଣ୍ଟା ଲାଗିଛି। ଧରା ଧରା ଆଉ ଗୋଟେ କଣ୍ଟା ଖାଲି ଥିବ, ସେଟା ହାତରେ ବାଜିଯିବ। ସେଥିରେ ବାଲି ପଡ଼ିକି ତାକୁ କଟା ହେଉଛି ଆଉ। ବଟାଇରେ ହାତ କଟିଯାଇ ଦେଖାଉଛି। ଓ ଉଷ୍ଟାଇ ଆଗେଇକିରି। ହଁ ଉଷ୍ଟାଇ ମୁଣ୍ଡରେ ଦାନା ଥୋଇଛି। ବ୍ରେଡ଼ ହେଲାନି, ବ୍ରେଡ଼ ହେଲାନି। ଓ ହେମ